ଏ ମଧୁ, ତୁମ ସ୍ୱାମୀ ପୁରା ବଞ୍ଚିଛି। ତୁମ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ବିଧବା ହେଲ କେମିତି? ଏଇଠି ପୁରା କୁନାମୁନା ଠିଆ ହେଇଛନ୍ତି। ଆରେ ତମେ ତମ ବୋଉକୁ ବୁଝିପାରିଲନି? ବାପା ବଞ୍ଚିଛନ୍ତି, ତଥାପି ତୁ ବିଧବା ହେଇଗଲୁ। ମୋର ଭାଗ୍ୟ। ଦୁନିଆରେ ଗୋଟେ ସ୍ୱାମୀ ଗୋଟିଏ ଜିନିଷ ଆଶା କରି ରହିଥାଏ, ଯେ ତା ସ୍ୱାମୀ ବଞ୍ଚି ଥାଉ ଥାଉ ତା ସ୍ତ୍ରୀ ବିଧବା ହେଲା। ହେ ଈଶ୍ୱର, ତମ ସୃଷ୍ଟିର ଇଏ କି ଅଦ୍ଭୁତ ବିଚାର। ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ବିଧବା ହେଲା। କାଟିଲେ।